ପଦାରେ ପଡ଼ିଗଲା ପକ୍କା ଘରର ମିଛ, କୁଆଡ଼େ ଗଲା ସରକାରଙ୍କ 28 ଲକ୍ଷ ପକ୍କା ଘର, କାହିଁକି ଏମାନଙ୍କ ମୁଣ୍ଡ ଉପରେ ନାହିଁ ଛାତ ଘର? ଘରଟିଏ ଥିଲେ ୟସ୍ ବାତ୍ୟାରେ ହୋଇନଥାନ୍ତା ଏ ଦୁର୍ଦ୍ଦଶା। କେନ୍ଦ୍ର ମଞ୍ଜୁର କରିଥିବା ଆବାସରୁ ଦିଆଯିବ କି ପ୍ରାଥମିକତା? ୟସ୍ ଉଜାଡ଼ି ଦେଇଛି ଘର ସଂସାର, ଚଳ ଛପର ଘର ବଢ଼ାଇଛି ଦୁର୍ଦ୍ଦଶା। ବାତ୍ୟା ଛାଡ଼ି ଯାଇଛି ହେଲେ କଚା ଘର ଦେଇଯାଇଛି ଦୁଃଖ। ନଜର ପକାନ୍ତୁ ବିଜେଡ଼ିର ସ୍ଲୋଗାନ ଉପରେ, ପ୍ରାକୃତିକ ବିପର୍ଯ୍ୟୟକୁ ନାହିଁ ଡର, ମୁଣ୍ଡ ଉପରେ ପକ୍କା ଘର। ୟସ୍ ପରର ଗ୍ରାଉଣ୍ଡ ରିଆଲିଟି ପ୍ରମାଣିତ କରୁଛି, ଇଏ କେବଳ ପ୍ରଚାର ସତ ନୁହେଁ। ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ସବୁଠାରେ ଏହି ଦୃଶ୍ୟ। ରହିଛୁ ନା ଘର ଭିତରେ ରହିଛୁ ନା, ସବୁ ବାହାରକୁ ପଳେଇଛୁ, ସ୍କୁଲ ଆଉ ଗୁରୁ ଭାଇ ନେଇକି ସବୁ ପଳେଇ ଯାଇଛୁ, ଆଉ ଜିନିଷପତ୍ର ଏଇଖିନା କଡ଼ାକଡ଼ି ଚାଲିଛି ସବୁ। ଆଉ କିଛି ସାହାଯ୍ୟ ଫାଯ୍ୟ ମିଳୁଛି? ନା ନା କିଛି ମିଳିନି। ହଁ ଆପ୍ଲାଏ ଚାଲିଛି ମୋର। ଆପ୍ଲାଏ କରୁଛ କିନ୍ତୁ ମିଳୁନି? ହଁ ନା। କାହିଁକି ମିଳୁନି କହୁଛନ୍ତି? ସରପଞ୍ଚ କହୁଛନ୍ତି ଯେ ତୋର ଲିଷ୍ଟ ନାହିଁ। ଲିଷ୍ଟ ନାହିଁ ନା? କେତେ ବର୍ଷ ହେଲା ଏମିତି କଚା ଘରେ ରହୁଛ? ଏଇ ତ ରହୁଛି ମୋତେ ଜୀବନ ସାରା ମୋର ଇଏ। ଆଉ ଆମକୁ ମଝିରେ କୁହାହେଲା ଆଧାର କାର୍ଡ଼ ତୁମର ଆଉ ଘର ବାଡ଼ି ପଟ୍ଟା ଦିଅନ୍ତୁ, ଆମର ଇନ୍ଦିରାବାସ ପାଇଁ ତୁମର ପକେଇମୁ, କିନ୍ତୁ ପକ୍କା ହେଇଛି ଏପର୍ଯ୍ୟନ୍ତ ଆସିନାହିଁ ଇନ୍ଦିରାବାସ, ଏପର୍ଯ୍ୟନ୍ତ ଆସିନାହିଁ ଇନ୍ଦିରା। ଘର ଗୋଟେ ଥାଆନ୍ତା, ଆମେ କାହିଁକି ଏମିତି ଦୁଇ ଦଶରେ ପଡ଼ିଥାନ୍ତୁ? ଏମିତି ଘର ବୁଡ଼ି ବି ଯାଇଥାନ୍ତା, ଆମର ରୋଷେଇ ପାଇଁ ଛୁଆ ପିଲା ଆମେ ଭୋକ ଅଫିସର ପଡ଼ିଲେ ପଦାର କାହିଁକି ରୋଷେଇ କରିକି ଛୁଆ ପିଲାଙ୍କୁ ଖାଇତେ ଦେଇଥାନ୍ତୁ? ପଞ୍ଚାୟତିରାଜ ମନ୍ତ୍ରୀ କହୁଛନ୍ତି ରାଜ୍ୟର 28 ଲକ୍ଷ ଲୋକଙ୍କୁ ମିଳିଛି ପକ୍କା ଘର, ତାହା ହେଲେ ଏମାନଙ୍କୁ କାହିଁକି ମିଳିନି? ଏମାନେ ଯୋଗ୍ୟ ହିତାଧିକାରୀ ନୁହନ୍ତି କି? ନିକଟରେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ଓଡ଼ିଶାକୁ ମଞ୍ଜୁର ହୋଇଛି 8,70,000 ଘର। ବାତ୍ୟାରେ ପ୍ରଭାବିତ ଲୋକଙ୍କୁ ପ୍ରାଥମିକତାରେ ଏହି ଘର ପ୍ରଦାନ କରାଯିବ କି? ଏସ୍ଆର୍ସିଙ୍କ ସୂଚନା ଅନୁସାରେ 6,500 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, ଅର୍ଥାତ୍ ପ୍ରାୟ 1,50,000 ପରିବାର। ଏହି ପରିବାରଙ୍କୁ 8,70,000 ଘରରୁ ଦିଆଯିବ କି ପକ୍କା ଘର ନା ଦଳୀୟ ଆଧାରରେ ଦେଇଦେବେ ଘର? ସେପଟେ ପକ୍କା ଘରର ମିଛକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଇଏ ରାଜ୍ୟ ସରକାରଙ୍କ ପ୍ରତି ଏକ ନୈତିକ ପ୍ରଶ୍ନ ଅଛି। ଆଜି ଲୋକଙ୍କ ମନରେ ଏକଥା ଉଠୁଛି ଯେ ଏତେ ଲୋକ ଯଦି ବାସଚ୍ୟୁତ ହେଲେ, ସ୍ଥାନାନ୍ତରିତ ହେଲେ, ତାହେଲେ ସେ ଲୋକଙ୍କ ଘର ଏପର୍ଯ୍ୟନ୍ତ ହେଇନି କାହିଁକି? 7,500 ଲୋକଙ୍କୁ ଆଣି ଟ୍ରିଟ୍ କରୁଥିଲ, ସେ ଯାହା କ୍ଷୟକ୍ଷତି ମୁଖ୍ୟମନ୍ତ୍ରୀ ଯିବେ ଦେଖିବେ, ଯେଉଁଠି ଯେଉଁଠି ପାଣି ପଶିଛି, କେଉଁଠି ଘାଇ ହେଇଛି, କେଉଁଠି ଗଛ ଭାଙ୍ଗିଛି, କେଉଁଠି ଘର ଭାଙ୍ଗିଛି, ତୁରନ୍ତ ଘର ଭଙ୍ଗା ଟୁ ସାହାଯ୍ୟ, ଯେଉଁମାନେ ମୃତ୍ୟୁ 3 ଜଣ ମୃତ୍ୟୁବରଣ କରିଛନ୍ତି ତାଙ୍କୁ କ୍ଷତିପୂରଣ, ଆଉ ଅନ୍ୟମାନଙ୍କର ଯେଉଁ କ୍ଷତି ହେଇଛି, ବିଲ ବାଡ଼ି ବାଲିଚରି ହେଇଯାଇଛି, ମାଟି ପଶିଯାଇଛି, ପାଣି ପଶିଯାଇଛି, ତାର କ୍ଷତିପୂରଣ, ଏବଂ ତୁରନ୍ତ କେମିତି ରାସ୍ତା ଘାଟ ତିଆରି ହେବ, MIP ପଡ଼ିବ, ବନ୍ଧ ପଡ଼ିବ, ନଈ ବନ୍ଧ ପଡ଼ିବ, ତୁରନ୍ତ ତାର ବ୍ୟବସ୍ଥା କରିବା ପାଇଁ ଆପଣଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ନିବେଦନ କରୁଛି। 2014ରେ ବିଜେଡ଼ି ଦେଇଥିଲା ସମସ୍ତଙ୍କୁ ପକ୍କା ଘରର ପ୍ରତିଶ୍ରୁତି, 7 ବର୍ଷ ପରେ ମିଳିଛି ପ୍ରତାରଣା। ମୁଣ୍ଡ ଉପରେ ପକ୍କା ଘର ଥିଲେ ବାତ୍ୟା ତା ସହିତ ପୁଣି କରୋନାର ଡବଲ ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ପଡ଼ିନଥାନ୍ତା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।